ନମସ୍କାର, ଅଗଷ୍ଟ ବିଗ୍ ବ୍ରେକିଂକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଦୁର୍ଗା ଆଶିଷ। ବର୍ତ୍ତମାନ ଯାହା ବଡ଼ ଖବର ଏବଂ ଯେଉଁ ପ୍ରସଙ୍ଗ ରହିଛି ଯେ ବଦଳିର ବସ୍ ହେଉଛନ୍ତି ଚାନ୍ଦବାଲି ବିଜେଡ଼ି ବିଧାୟକ ବ୍ୟୋମକେଶ ରାୟ। ଏକଥା ଆମେ ଖୁଲାସା କରିବୁ। ସେ ଯେଉଁ ଇଣ୍ଟରଭ୍ୟୁ ଦେଇଛନ୍ତି ଏକ ବୈଦ୍ୟୁତିକ ଗଣମାଧ୍ୟମରେ, ସେ ଇଣ୍ଟରଭ୍ୟୁ ଦେଖେଇବୁ ଆଉ ଖୁଲାସା କରିବୁ ଯେ ଇଏ କେମିତି ବଦଳିର ବସ୍ ଆଉ କେମିତି ଶାସକ ଦଳ ଚଲାଇଛି ଥାନା କବ୍ଜାର ଅଭିଯାନ, ତାକୁ ବି ସାମ୍ନାକୁ ଆଣିବୁ। ଆଉ ବଡ଼ କଥା, ଏ ପ୍ରସଙ୍ଗ ଆଜି ପୁଣି ଥରେ ବିଧାନସଭାରେ ଉଠିଲା। ଆଉ ଭାଗିରଥୀ ସେଠି ବିଜେଡ଼ି ବିଧାୟକ ଯେଉଁ କଥା କହିଲେ ତାକୁ ନେଇକି ପ୍ରଶ୍ନ ଉଠିବା ବି ସ୍ୱାଭାବିକ। ଏକଥା କହୁଛନ୍ତି, ଆମେ ବିଧାୟକ, ଆମେ ନିର୍ବାଚିତ ପ୍ରତିନିଧି, ଆମେ ଯଦି ନ କହିବୁ ଅଫିସରମାନଙ୍କୁ, ଅଫିସରମାନେ ଆମକୁ ମାନିବେନି। ଆପଣଙ୍କୁ ଅଫିସର ମାନିବେ ବୋଲି ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବେ, ତାଙ୍କୁ ଧମକେଇବେ, ବଦଳିର ଧମକ ଦେବେ ଆଉ କହିବେ ଆମେ ଲୋକଙ୍କ ପାଇଁ କାମ କରୁଛୁ, ଆମ କଥା ଶୁଣୁନାହାନ୍ତି। ଇଏ କେଉଁ ସର୍ଭିସ ମାନୁଆଲରେ ଲେଖା ହେଇଛି ଯେ ସିଏ ଆପଣଙ୍କୁ ମାନିବେ ବୋଲି ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବେ? ଆହୁରି ପୁଣି କହୁଛନ୍ତି ଯେ ରେକର୍ଡିଂ କାହିଁକି କଲେ ସେ ଥାନା ଅଧିକାରୀ। ରେକର୍ଡିଂ କ'ଣ ବ୍ୟାନ୍? ଆପଣ ବ୍ୟାନ୍ କରିଦେଉନାହାନ୍ତି। ଆପଣ ବିଧାନସଭାରେ ପ୍ରସ୍ତାବ ଦିଅନ୍ତୁ ଭାଗିରଥୀ ସେଠୀ ବାବୁ ଯେ ବ୍ୟାନ୍ କରାଯାଉ ରେକର୍ଡିଂକୁ। ରେକର୍ଡିଂ କ'ଣ ବ୍ୟାନ୍? ଆଜ୍ଞା, ଜଣେ ଶୋଧୁଛନ୍ତି, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି, ତାଙ୍କୁ ଯିଏ ରେକର୍ଡିଂ, ଯିଏ ଗାଳି କଲା ସିଏ ନିର୍ଦ୍ଦୋଷ, କିନ୍ତୁ ଯିଏ ଗାଳି ଖାଇଲା ସିଏ ଦୋଷୀ। ତାଙ୍କ ଏଗେନଷ୍ଟରେ ସ୍ୱାଧିକାର ଭଙ୍ଗ ଆସୁ ବୋଲି ଏ ଡିମାଣ୍ଡ କରୁଛନ୍ତି ଭାଗିରଥୀ ବାବୁ। ୟାଠୁ ବଡ଼ ଦୁର୍ଭାଗ୍ୟ କ'ଣ ହେଇପାରେ? ଇଏ ଛୋଟ କଥା କହିଥିଲେ କାଲି ପ୍ରମିଳା ମଲ୍ଲିକ। ଇଏ ତ କବ୍ଜା କରିଛନ୍ତି ଶାସକ ଦଳର ବିଧାୟକ ନେତା ମନ୍ତ୍ରୀ, ସେଇଥିପାଇଁ ପୁଲିସର ହାତ ଯାଉନି ଆକ୍ସନ ନେବା ପାଇଁ। ଆଉ ଆମେ ଯେଉଁ ପ୍ରସଙ୍ଗ ରଖିଛୁ ବଦଳିର ବସ୍, ଆପଣ ବିଭିନ୍ନ ଜିଲ୍ଲା କଥା କୁହନ୍ତୁ, ସବୁ ଜାଗାରେ ଏଠି ମନ୍ତ୍ରୀ ନେତା ବିଧାୟକ ଶାସକ ଦଳର, ତାଙ୍କ କଣ୍ଟ୍ରୋଲରେ ପୁଲିସ ଆଉ ପ୍ରଶାସନ। ନୟାଗଡ଼ରେ ପରିକେସରେ ବି ଏକଥା ସାମ୍ନାକୁ ଆସିଥିଲା, ମହାଙ୍ଗା ଘଟଣାରେ ବି ଏଇ କେସ୍ ସାମ୍ନାକୁ ଆସିଛି, କେନ୍ଦ୍ରାପଡ଼ାରେ ରଞ୍ଜନ ଦାସ ମୃତ୍ୟୁ ମାମଲାରେ ଏକଥା ସାମ୍ନାକୁ ଆସିଛି, କଣ୍ଟାମାଲରେ ମହିଧର ରଣାଙ୍କ କାରନାମା ସମସ୍ତେ ଜାଣିଛନ୍ତି। ଏସବୁ ପରେ ବି ଇଏ ବଡ଼ ପ୍ରସଙ୍ଗ, ଆଉ ବଦଳିର ବସ୍, ଏ ବିଧାୟକମାନେ, ଏ ମନ୍ତ୍ରୀମାନେ, ତା ମାନେ ଡିଜିପିଙ୍କ ରୋଲ୍ ନାହିଁ। ଆଉ ସେଇଥିପାଇଁ ଏ ବିଧାୟକ କହୁଥିଲେ ଯେ ଡିଜିପିଙ୍କ ପାଖରେ ବସିବି, ତତେ ମୋଡ଼ିକି ଫୋପାଡ଼ି ଦେବି, ଫିଙ୍ଗିଦେବି। ଇଏ ଲାଙ୍ଗୁଏଜ୍ ଜଣେ ବିଧାୟକଙ୍କର, ଆଉ ଭାଗିରଥୀ ସେଠୀ ବାବୁ ଏ ତାଙ୍କର ତରଫଦାରୀ କରିକି ଓକିଲାତି କରି କହୁଛନ୍ତି ଆମେ ନ କହିଲେ ଆମକୁ ମାନିବେନି, ଆପଣଙ୍କୁ ମାନିବେ ବୋଲି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବେ। ମୋ ସହିତ ଅଛନ୍ତି ମୋ ସହଯୋଗୀ ଶିବାନନ୍ଦ ଦାସ। ଶିବାନନ୍ଦ, ଦୁଇଟା ପ୍ରସଙ୍ଗ, ବଦଳିଲେ ବସ୍ ତାର ତ ଖୁଲାସା କରିବା, ଭାଗିରଥୀ ସେଠି ଯେଉଁ ପ୍ରସଙ୍ଗ ରଖିଛନ୍ତି, ଯେଉଁ ମନ୍ତବ୍ୟ ରଖିଛନ୍ତି, ତାକୁ ନେଇକି ଆପଣ ରିଆକ୍ସନ ଶିବାନନ୍ଦ। ଦେଖନ୍ତୁ ଦୁର୍ଗା, ସେ ସିଧାସଳଖ ଗୋଟିଏ କଥା କହିବା, ଯିଏକି ଅଛନ୍ତି ଆନନ୍ଦପୁରର ବିଜେଡ଼ି ବିଧାୟକ ଭାଗିରଥୀ ସେଠୀ, ଆଜି ଯେଉଁ ଗୃହରେ ଯେଉଁ ପ୍ରସଙ୍ଗ ଉଠାଇଛନ୍ତି, ନିଶ୍ଚିନ୍ତ ଭାବେ ପ୍ରସଙ୍ଗର ବହୁତ ଗୁରୁତ୍ୱ ରହିଛି। କାରଣ ଗୋଟିଏ କଥା, ଯେତେବେଳେ ଲୋକପ୍ରତିନିଧିମାନେ ସିଧାସଳଖ ଲୋକଙ୍କ ପ୍ରତି ଉତ୍ତରଦାୟୀ ରହିଛନ୍ତି, ତାଙ୍କର ମଧ୍ୟ ସମାଜ ପ୍ରତି ଯେଉଁ କାର୍ଯ୍ୟକଳାପ ରହିଛି, ସେ ନିଶ୍ଚିନ୍ତ ଭାବେ ପ୍ରଶ୍ନ ଉଠାଇବା ସ୍ୱାଭାବିକ କଥା। କିନ୍ତୁ ଯେଉଁ କଥା କହିଛନ୍ତି, ଯେଉଁ ଅଫିସର ରେକର୍ଡିଂ କରିଛନ୍ତି, ଅର୍ଥାତ୍ ଯଦି ଜଣେ ବିଧାୟକ ତାଙ୍କର କାର୍ଯ୍ୟ କରିବା ସମୟରେ କ'ଣ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବ, ସେତେବେଳେ ବିଧାୟକ କହୁଛନ୍ତି ମୁଁ PhD କରିଛି, ତେବେ PhD ସେ କେଉଁଥରେ କରିଛନ୍ତି, ଏହାକୁ ନେଇ ତ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। କାରଣ ଯେପରି ଭାବେ ଜଣେ ବିଧାୟକ ଯେଉଁ ଭାଷାରେ ଯେପରି ଭାବେ କଥା କହୁଛନ୍ତି, ଏହାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। କେବଳ ଏହି କଥା ନୁହେଁ, ମନ୍ତ୍ରୀ ଯନ୍ତ୍ରୀ ତନ୍ତ୍ରୀ ସମସ୍ତଙ୍କୁ ଦେଖିଲେ ଯେପରି ଭାବେ ରାଜ୍ୟରେ ଶାସନ ଚାଲୁଛି, ବାରମ୍ବାର ଯେଉଁ କଥା କୁହାଯାଉଛି କି ବିରୋଧୀମାନେ ଅଭିଯୋଗ କରୁଛନ୍ତି, ରାଜ୍ୟରେ ଏକ ପ୍ରକାର ଅଫିସର ରାଜ ଚାଲିଛି, ଅର୍ଥାତ୍ BJP ହେଉ ବା କଂଗ୍ରେସ ହେଉ, ସମସ୍ତେ ବାରମ୍ବାର ଅଭିଯୋଗ କରୁଛନ୍ତି ରାଜ୍ୟରେ ଅଫିସର ରାଜ ଚାଲୁଛି ବୋଲି, ତାହେଲେ ଏଇ ଅଫିସରମାନଙ୍କୁ ଏତେ ସାହସ ଦେଉଛି କିଏ? ଅଫିସରମାନେ କାହା ବଳରେ ଏତେ ବଳିଆନ ହୋଇଛନ୍ତି? ସିଧାସଳଖ ଏ ନେଇ ମଧ୍ୟ ବିଧାନସଭାରେ ବିତର୍କ ହେବାର ଆବଶ୍ୟକତା ରହିଛି। କିନ୍ତୁ ଯେଉଁ କଥା କୁହାଯାଉଛି, ASI ଯିଏ ଗୁରୁଚରଣ ବେହେରା ଅଛନ୍ତି, ଜଣେ ASI ତାଙ୍କୁ ଯେପରି ଭାବେ ବ୍ୟବହାର କରୁଛନ୍ତି ଏବଂ ତାଙ୍କୁ କହୁଛନ୍ତି ବୁଲେଇ ଫିଙ୍ଗିଦେବି ମୋଟୁ ଅଞ୍ଚଳକୁ, ଅର୍ଥାତ୍ ମୋଟୁ କ'ଣ? କଳାପାଣି। ଯେପରି ଭାବେ ବିଗତ ଦିନରେ ଯାହାକୁ ଦଣ୍ଡ ଦିଆଯାଏ ତାକୁ କୁହାଯାଏ କଳାପାଣିକୁ ପଠାଯିବ, କିନ୍ତୁ ତାକୁ କ'ଣ ମୋଟୁ ପଠାଇ ଦିଆଯିବ? ଅର୍ଥାତ୍ ମୋଟୁରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ତାଙ୍କର ମନୋବଳ ଠିକ୍ ଭାବେ ରହିବ ତ? କାରଣ ଯଦି ଏଇଟା ଗୋଟିଏ ଅଭିଯୋଗ କରାଯାଏ ଯେ ମୋଟୁ ପରି ଯେଉଁ ମାଲକାନଗିରି, କୋରାପୁଟ ଏବଂ ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଅଛି ବା ନକ୍ସଲ ପର୍ବଣ ଜିଲ୍ଲାଗୁଡ଼ିକ ଅଛି, ସେହି ଅଞ୍ଚଳରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, କ'ଣ ସେମାନଙ୍କର ଚାକିରି ଏକ ପ୍ରକାର ଅଭିଶପ୍ତ କି? ୟାର ମଧ୍ୟ ଉତ୍ତର ଦେବାର ଆବଶ୍ୟକତା ରହିଛି। ଶିବାନନ୍ଦ, ଆପଣ ଯେଉଁ ପ୍ରସଙ୍ଗ ଉଠାଇଲେ ତାକୁ ନେଇକି ଆଲୋଚନା କରିବା, କିନ୍ତୁ ଏବେ ଶୁଣେଇଦେବା
ଯେ ବ୍ୟୋମକେଶ ରାୟ ଏକ ଟିଭି ଚ୍ୟାନେଲରେ ଗତକାଲି ଇଣ୍ଟରଭ୍ୟୁ ଦେଇକି ବଦଳିକୁ ନେଇକି କ'ଣ କହିଛନ୍ତି ଏବଂ ଡିଜିପିଙ୍କ ସହିତ ଯେଉଁ କହିଲେ ଡିଜିପିଙ୍କ ପାଖରେ ବସେଇକି ତାକୁ ନେଇକି କ'ଣ ପ୍ରତିକ୍ରିୟା ରଖିଛନ୍ତି ଆଉ ମୋଟୁ ଅଞ୍ଚଳକୁ ବଦଳିକି ନେଇକି କ'ଣ ପ୍ରତିକ୍ରିୟା ରଖିଛନ୍ତି ଟିକେ ଶୁଣି ଦିଅନ୍ତୁ। ଏକ ଟିଭି ଚ୍ୟାନେଲରେ ଇଣ୍ଟରଭ୍ୟୁ ଦେଇଛନ୍ତି ଗତକାଲି ବ୍ୟୋମକେଶ ରାୟ, ଶୁଣନ୍ତୁ। ଆଉ ଆଜ୍ଞା କିଛି ବାଟ ନାହିଁ, ଏଇଟା ହେଉଛି ଅଫିସିଆଲ ପ୍ରୋସିଜିଓର ଯେ ଯଦି ଜଣେ ନିମ୍ନପଦସ୍ଥ କର୍ମଚାରୀ ଭୁଲ କରୁଛି ତ ତାଙ୍କର ହାୟର ଅଥରିଟିକୁ ଆମେ ଜଣେଇବୁ। ତେଣୁ ମୁଁ କହିଲି ଯେ ଡିଜିଙ୍କୁ ମୁଁ କହିକି ବଦଳି କରିଦେବି ଯଦି ଏଇ ଗରିବ ଲୋକଙ୍କୁ ହଇରାଣ କରିବ। ଗୋଟିଏ କଣ୍ଡିସନ୍ ମୁଁ ରଖିଥିଲି ଯେ ଗରିବ ଲୋକଙ୍କୁ ଯଦି ହଇରାଣ କରିବ ତାହେଲେ ମୁଁ ଡିଜିଙ୍କୁ କହିକି ବଦଳି କରିଦେବି ବୋଲି। ଆଦରେ କିଛି ଖରାପ ନାହିଁ, ମୁଁ ଡିଜିଙ୍କୁ କହିକି ତାଙ୍କ ହେଡ୍ ହେଉଛନ୍ତି ଡିଜି, ତାଙ୍କୁ କହିକି ବଦଳି କରିବାରେ ମୁଁ କହିବାରେ ଅସୁବିଧା କ'ଣ? ଗୁରୁ ଆଉଥରେ ପ୍ଲେ କରନ୍ତୁ, ଆଉଥରେ ପ୍ଲେ କରନ୍ତୁ। ବାଟ ନାହିଁ, ଏଇଟା ହେଉଛି ଅଫିସିଆଲ ପ୍ରୋସିଜିଓର ଯେ ଯଦି ଜଣେ ନିମ୍ନପଦସ୍ଥ କର୍ମଚାରୀ ଭୁଲ କରୁଛି ତ ତାଙ୍କର ହାୟର ଅଥରିଟିକୁ ଆମେ ଜଣେଇବୁ। ତେଣୁ ମୁଁ କହିଲି ଯେ ଡିଜିଙ୍କୁ ମୁଁ କହିକି ବଦଳି କରିଦେବି ଯଦି ଏଇ ଗରିବ ଲୋକଙ୍କୁ ହଇରାଣ କରିବ। ଗୋଟିଏ କଣ୍ଡିସନ୍ ମୁଁ ରଖିଥିଲି ଯେ ଗରିବ ଲୋକଙ୍କୁ ଯଦି ହଇରାଣ କରିବ ତାହେଲେ ମୁଁ ଡିଜିଙ୍କୁ କହିକି ବଦଳି କରିଦେବି। ଡିଜିପିଙ୍କୁ କହିକି ବଦଳି କରିଦେବି ନା ଏହା କହିଛନ୍ତି, ଡିଜିପିଙ୍କ ପାଖରେ ବସିକି ତତେ ଫୋପାଡ଼ି ଦେବି। ଦୟାକରି ସେ ଅଡିଓ ଚଲାନ୍ତୁ, ଦୟାକରି ସେ ଅଡିଓ ଚଲାନ୍ତୁ, ରାଜ୍ୟବାସୀ ଜାଣନ୍ତୁ ଏ ଡବଲ ଷ୍ଟାଣ୍ଡାର୍ଡ କଥା ଯେଉଁ କହୁଛନ୍ତି ବ୍ୟୋମକେଶ ରାୟ, ତାକୁ ତାର ଖୁଲାସା ହଉ। କୁହନ୍ତୁ ଅଡିଓ ଚଲାନ୍ତୁ, କ'ଣ କହିଛନ୍ତି, ଚଲାନ୍ତୁ ଅଡିଓ। ଗୁରୁ ବାବୁ ସାର୍ ନମସ୍କାର। ସାର୍ ତମକୁ ମୁଁ ଦୁଇ ତିନି ଥର କହିଥିଲି ଆଗରୁ। କାହିଁ ସାର୍? ନାଇଁ ଦୁଇ ତିନି ଥର ଆଗରୁ କହିଥିଲି, ଏବେ ବି କହୁଛି। ସାର୍ ତମେ ଜାଣିଛ ଏଠି ପଲିଟିକାଲ ପ୍ରୋବ୍ଲେମ କୋଉଠି କ'ଣ ହଉଛି, ବୁଝିଲ ନାଇଁ? ହଁ ସାର୍। ତମେ ତାକୁ ଜାଣିଶୁଣିକି ଏଗ୍ରେଭେଟ ଅଧିକା କରୁଛ, କେତେବେଳେ କେତେବେଳେ କ'ଣ କରୁଛ ତା ଠିକଣା ନାହିଁ। ତମେ ବାରମ୍ବାର ମୁଁ କହୁଛି, ବୁଝୁଛ? ତମ ରେକର୍ଡିଂ ଅଛି କି ତମ ମୋବାଇଲରେ? ନାଇଁ ସାର୍ ମୋର ନାହିଁ। ଗୋଟେ ଏରିଆ ଅଛି ମୋଟୁ କୋରାପୁଟର, ହଁ ସାର୍, ସେଇଠି ପୋଷ୍ଟିଂ କରେଇଦେବି। ହଁ ସାର୍ କରିଦିଅନ୍ତୁ, ପଳେଇ ଶୁଣୁ କରିବୁନି, ବୁଝିଲ ନା ନାଇଁ? ଲ ସବୁବେଳେ ଲ ତା ବାଟରେ ଯିବ। ହ୍ୟାଲୋ ସାର୍, ମୁଁ କହିଲି ଯେତିକିରେ ରହିବା କଥା ସେତିକି ରହିବୁ, ତମ ପୋଷ୍ଟ ଯେତିକି ଏସ୍ଆଇ କି ଏସ୍ଆଇ ତମେ ଅଛ ସେତିକି ରହିବ, ନିୟମ ଅନୁସାରେ କାମ କରିବ। ନିୟମ କାମ କାଇଁ କରୁଛ? କାଲି ଡିଜି ପାଖରେ ବସି ତ ବୁଲେଇ ଫୋପାଡ଼ି ଦେବି ପାରେ। ସେଠି କହିଲେ ମୁଁ କହିଲି ଇଏ ପ୍ରକ୍ରିୟା ଇଏ ପ୍ରୋସିଡିଓର ନିମ୍ନ ସ୍ତର ନିମ୍ନ ଯୋଉମାନେ ତଳସ୍ତରୀୟ କର୍ମଚାରୀ ଅଛନ୍ତି ତାଙ୍କ ବସ୍କୁ ଆମେ ଅଭିଯୋଗ କରିବୁ। ଆପଣ ଅଭିଯୋଗ କଲେ ନା କହିଲେ ଡିଜିପିଙ୍କ ପାଖରେ ବସେଇକି ଫୋପାଡ଼ି ଦେବି, ଫିଙ୍ଗିକି ଫୋପାଡ଼ି ଦେବି। ଆଉ ସେଇଥିପାଇଁ ଆମେ କହୁଛୁ ବଦଳିର ବସ୍ ଇଏ ବ୍ୟୋମକେଶ ବାବୁ, ଇଏ ବ୍ୟୋମକେଶ ରାୟ ଓର ବାପି ରାୟ କହୁଛନ୍ତି କ'ଣ? ପ୍ରଥମେ ପଚାରିଲେ, ଆପଣ ଧ୍ୟାନସେ ଶୁଣନ୍ତୁ, ପ୍ରଥମେ ପଚାରିଲେ ରେକର୍ଡିଂ ଅଛି ନା ନାହିଁ, ଯେତେବେଳେ ସେ କହୁଛନ୍ତି ନାହିଁ ପୁଲିସ ବାବୁ ଗୁରୁ ବାବୁ, ତାପରେ ୟାଙ୍କର ରୂପ ଦେଖେଇଛନ୍ତି। ପ୍ରଥମେ କହୁଛନ୍ତି କୋରାପୁଟର ମୋଟୁ, ଅବଶ୍ୟ PhD କରିଛନ୍ତି ବାବୁ, ଜାଣିନାହାନ୍ତି ମାଲକାନଗିରି କି କୋରାପୁଟରେ PhD କରିକି ବି ଜାଣିନାହାନ୍ତି ମୋଟୁଟା ପ୍ରକୃତରେ କେଉଁଠି, କିନ୍ତୁ ମୋଟୁ ବଦଳି କରିଦେବି ପ୍ରଥମେ କହୁଛନ୍ତି। ତାପରେ କହୁଛନ୍ତି DGPଙ୍କ ପାଖରେ ବସିବି ଆଉ ଫୋପାଡ଼ି ଦେବି। ତୁ ତା କରିକି ଅଶ୍ଳୀଳ ଭାଷାରେ ଗାଳି କରିବା ଇଏ ଅଧିକାର MLA ମାନଙ୍କର? ଶୁଣନ୍ତୁ, ମୋଟୁରୁ ତାଙ୍କୁ ଫୋନ୍ ଆସୁଛି କ'ଣ ସେଇ ଇଣ୍ଟରଭ୍ୟୁରେ କ'ଣ କହିଛନ୍ତି ଶୁଣନ୍ତୁ। ଆଜ୍ଞା, ମାଲକାନଗିରିରେ ବି ଲୋକ ରହୁଛନ୍ତି, ମତେ ମାଲକାନଗିରି ମୋଟୁରୁ କୋରାପୁଟରୁ ବି ଫୋନ୍ ଆସିଥିଲା ଯେ ଆଜ୍ଞା ସେଭଳିଆ ଲୋକକୁ ଏଠିକି ପଠାନ୍ତୁ ନାହିଁ। ମଣିଷ ରହୁଛନ୍ତି ସେଠି ବି, ଲୋକ ଜନସାଧାରଣ ରହୁଛନ୍ତି, ଗରିବ ଗୁରୁବା ଲୋକ ସେଠି ରହୁଛନ୍ତି। ଆଜ୍ଞା, ମାଲକାନଗିରିରେ ବି ଲୋକ ରହୁଛନ୍ତି, ମତେ ମାଲକାନଗିରି ମୋଟୁରୁ କୋରାପୁଟରୁ ବି ଫୋନ୍ ଆସିଥିଲା ଯେ ଆଜ୍ଞା ସେଭଳିଆ ଲୋକକୁ ଏଠିକି ପଠାନ୍ତୁ ନାହିଁ। ଆପଣଙ୍କୁ କୋରାପୁଟ ଆଉ ମାଲକାନଗିରିରୁ ଲୋକ ଫୋନ୍ କରିକି କହୁଛନ୍ତି ଆଜ୍ଞା ତାଙ୍କୁ ଆମ ଏରିଆକୁ ପଠାନ୍ତୁନି, ଆପଣ କ'ଣ DG, ଆପଣ କ'ଣ ଗୃହ ରାଷ୍ଟ୍ରମନ୍ତ୍ରୀ, ଆପଣ କ'ଣ ମୁଖ୍ୟମନ୍ତ୍ରୀ ଯେ ଆପଣଙ୍କୁ ଫୋନ୍ କରିକି କୁହାଯାଉଛି ଯେ ଆମ ଏରିଆକୁ ବଦଳି କରାଯାଉନି? ଆଉ ସେଇଥିପାଇଁ ଆମେ କହୁଛୁ ଯେ ବଦଳିର ବସ୍ ବ୍ୟୋମକେଶ ରାୟ ବାପି ରାୟ, ଆପଣଙ୍କୁ ଲୋକ ଫୋନ୍ କରିକି କହୁଛନ୍ତି ଆଜ୍ଞା ପଠାନ୍ତୁନି, ତାମାନେ ଆଗରୁ ଆପଣ ପଠେଇଛନ୍ତି, ଆଗରୁ ଆପଣ ଟ୍ରାନ୍ସଫର କରିଛନ୍ତି। କେବଳ ଆପଣ ନୁହଁ, ଆପଣଙ୍କ ଦଳର ମନ୍ତ୍ରୀ ନେତା ବିଧାୟକ ପୁଲିସ ଟ୍ରାନ୍ସଫର କରୁଛନ୍ତି, ପୁଲିସଙ୍କର କେଉଁଠି କିଏ ପୋଷ୍ଟିଂ ହେବ ସେ ଡିସିସନ୍ ନେଉଛନ୍ତି, ତା ମାନେ ଆପଣ DG ଆଉ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଠାରୁ ଆପଣ ଉପରେ ଆଉ ଆପଣଙ୍କ ଇସାରାରେ ବଦଳି ହେଉଛି, ସେୟା ତ ମିନ୍ କରୁଛି। ଶିବାନନ୍ଦ ଆପଣଙ୍କ ରିଆକ୍ସନ୍ ନେବି। ଦେଖନ୍ତୁ ଦୁର୍ଗାଶିଷ, ଏଇଠି ଗୋଟିଏ କଥା କୁହାଯାଇପାରିବ, ଯେପରି ଭାବେ ବ୍ୟୋମକେଶ ରାୟ ଅଛନ୍ତି ସିଏ ଯେଉଁ ମନ୍ତବ୍ୟ ଦେଉଛନ୍ତି ତାଙ୍କର ଦମୁଆ ନୀତି ସିଧାସଳଖ ପଦାରେ ପଡ଼ିଛି, କାରଣ ତାଙ୍କର ଯେଉଁ ନିର୍ଦ୍ଦିଷ୍ଟ ବୈଦ୍ୟୁତିକ ଗଣମାଧ୍ୟମରେ ସେ ଯେଉଁ କଥା ଉପସ୍ଥାପନ କରୁଛନ୍ତି, ଆମେ ଯେତେବେଳେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ ସିଏ ତ ତାଙ୍କର ପ୍ରତିକ୍ରିୟା ଦେଲେ ନାହିଁ, ଫୋନ୍ ଲାଇନ୍ କାଟିଦେଲେ, କିନ୍ତୁ ଯେଉଁ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ସେ ତାଙ୍କର ପ୍ରତିକ୍ରିୟା ରଖିଲେ ସେତେବେଳେ ଗୋଟିଏ କଥା କହୁଛନ୍ତି ଏବଂ ଅଡିଓରେ ଆଉ ଗୋଟେ କଥା କହୁଛନ୍ତି, କିନ୍ତୁ ଗୋଟିଏ କଥା ଏଠି ପ୍ରଶ୍ନ ଉଠୁଛି, ଯେଉଁ ଅଭିଯୋଗ ସେ କରିଛନ୍ତି ଯେ
ଯେଉଁ ଏସ୍ଆଇ ବିରୁଦ୍ଧରେ କହୁଛନ୍ତି ତାଙ୍କ ବିରୁଦ୍ଧରେ ଦୁର୍ନୀତିର ଅଭିଯୋଗ ରହିଛି, ଯଦି ଜଣେ ଦୁର୍ନୀତିଖୋର ଅଫିସର ଅଛନ୍ତି ତାଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ, ଯଦି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ କାହିଁକି ତାଙ୍କୁ ଗୋଟେ ଆଦିବାସୀ ଅଧ୍ୟୁଷିତ ଅନୁନ୍ନତ ଜିଲ୍ଲାକୁ ପଠାଇବା ପାଇଁ ଚେଷ୍ଟା କରାଯାଉଛି, ତା'ମାନେ କ'ଣ ଯେଉଁମାନେ ଦୁର୍ନୀତି କରିବେ ସେହିମାନଙ୍କୁ କୋରାପୁଟ ମାଲକାନଗିରି ପରି ରାୟଗଡ଼ା ପରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳକୁ ପଠାଯିବ କି? ଏଇଟା ତ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଅନ୍ୟ ପକ୍ଷରେ କହିବାକୁ ଗଲେ ସେ ଯେପରି ଭାବେ କହୁଛନ୍ତି ଯେ ମୁଁ ଡିଜିପିଙ୍କ ପାଖରେ ବସିକି ବଦଳି କରିଦେବି, ଅର୍ଥାତ୍ ବୁଲାଇକି ଫିଙ୍ଗିଦେବି, ତାହେଲେ ଏଠି ବଡ଼ ପ୍ରଶ୍ନ ଉଠାଉଛି, ଗୃହ ବିଭାଗକୁ ଚଳାଉଛି କିଏ, ଗୃହ ବିଭାଗ କାହା ଇସାରାରେ ଚାଲୁଛି, ଗୃହ ବିଭାଗର ମନ୍ତ୍ରୀ କିଏ? କାରଣ ଯିଏ କି ଅଛନ୍ତି ଚାନ୍ଦବାଲିର ଦୁଇ ଦୁଇ ଥରର ବିଧାୟକ ଯିଏ ଅଛନ୍ତି ବ୍ୟୋମକେଶ ରାୟ ଓର ବ୍ୟାପି ରାୟ, ଯିଏକି ଛାତ୍ର ସଂଗଠନର ମଧ୍ୟ ସଭାପତି ଥିଲେ, ଏବେ ଯୁବ ସଂଗଠନର ସଭାପତି ଅଛନ୍ତି, ସିଏ ଅଛନ୍ତି ଭଦ୍ରକ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଅଛନ୍ତି, କିନ୍ତୁ ସିଏ ଯେପରି ଭାବେ ମନ୍ତବ୍ୟ ପ୍ରକାଶ କରୁଛନ୍ତି ନିଶ୍ଚିନ୍ତ ଭାବେ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଯେଉଁ କଥା ସେ ଯେଉଁ ବୈଦ୍ୟୁତିକ ଗଣମାଧ୍ୟମରେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ସିଧାସଳଖ ଆମେ କହିପାରିବା, ସିଏ ଯଦି ତାଙ୍କର କଥା କହୁଛନ୍ତି ତାଙ୍କର ଉପରିସ୍ଥ ଅଧିକାରୀଙ୍କୁ ଜଣାଇବାର ଆବଶ୍ୟକତା ଥିଲା, ତେବେ ସେ ଯିଏ ଅଛନ୍ତି ଭଦ୍ରକ ଜିଲ୍ଲାର ଏସ୍ପି ତାଙ୍କୁ ସେ ଘଟଣା ସମ୍ପର୍କରେ ଅବଗତ କରାଇଥିଲେ କି? ଏ ସମ୍ପର୍କରେ ଯଦି କିଛି ଅସୁବିଧା ହେଲା ସେ ପୋଲିସ ଡିଜିଙ୍କୁ ଜଣାଇଛନ୍ତି କି? କିମ୍ବା ଗୃହ ରାଷ୍ଟ୍ରମନ୍ତ୍ରୀ ହୁଅନ୍ତୁ ବା ଗୃହ ବିଭାଗର ମନ୍ତ୍ରୀ ଯିଏ ଅଛନ୍ତି ତାଙ୍କୁ ଲିଖିତ ଭାବେ ଜଣାଇଛନ୍ତି କି? ଯଦି ଏହା ନ କରିଛନ୍ତି ତେବେ ଜଣେ କାର୍ଯ୍ୟରତ ଅଫିସରଙ୍କୁ ସେ କିପରି ଭାବେ ଧମକ ଚମକ ଦେଲେ ନିଶ୍ଚିତ ଭାବେ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ନାଁରେ କାହିଁକି ଏତଲା ଦାୟର ହୋଇନାହିଁ ଏହାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି ବିରୋଧୀ କଂଗ୍ରେସ ଏବଂ ବିଜେପି, କାରଣ ସିଧାସଳଖ ସେମାନେ କହୁଛନ୍ତି ଯେହେତୁ ଜଣେ ଅଫିସର କାର୍ଯ୍ୟ କରୁଛନ୍ତି ତାଙ୍କୁ ଯେପରି ଭାବେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରାଯାଇଛି ଏହାଦ୍ୱାରା ତାଙ୍କର ମନୋବଳ ଭାଙ୍ଗି ଯାଇଛି। ଯଦି ତାଙ୍କ ବିରୁଦ୍ଧରେ କୌଣସି ଦୁର୍ନୀତି ଥିଲା ତାହେଲେ ସରକାର ପୂର୍ବରୁ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନଥିଲେ? ଏଠୁ ସିଧାସଳଖ ପ୍ରମାଣିତ ହେଉଛି ରାଜ୍ୟ ସରକାରଙ୍କର ଯେଉଁ ତଦନ୍ତକାରୀ ସଂସ୍ଥା ଅଛି ଭିଜିଲାନ୍ସ, ତା ଏକ ପ୍ରକାର ଢାଲ ସଦୃଶ କାମ କରୁଛି କହିଲେ କିଛି ଭୁଲ ହେବ ନାହିଁ। କାରଣ ଯେଉଁଠି ଜଣେ ବିଧାୟକ ଜଣେ ଏଏସ୍ଆଇଙ୍କୁ ଏପରି ବ୍ୟବହାର କରୁଛନ୍ତି ତାହେଲେ ରାଜ୍ୟରେ କେମିତି ଶାସନ ଚାଲିଛି ନିଶ୍ଚିନ୍ତ ଭାବେ ପଦାକୁ ଆସୁଛି। କାରଣ ବାରମ୍ବାର ଅଭିଯୋଗ କରାଯାଉଛି, ବିଜେପି ହୁଅନ୍ତୁ କଂଗ୍ରେସ ହୁଅନ୍ତୁ ସେମାନେ ବାରମ୍ବାର ଅଭିଯୋଗ କରୁଛନ୍ତି ଥାନାଗୁଡ଼ିକ ରାଜନୈତିକ ଗୋଟି ଚାଳନାର କେନ୍ଦ୍ର ପାଲଟିଛି, ଏବଂ ଆଇଆଇସି ଯିଏ ଅଛନ୍ତି ସିଧାସଳଖ ସେମାନେ ମଧ୍ୟ ପଞ୍ଚାୟତ ଏବଂ ବ୍ଲକ ଲେବୁଲର ସଭାପତି ପାଲଟିଛନ୍ତି, ଏସ୍ପିମାନଙ୍କୁ ମଧ୍ୟ ଜିଲ୍ଲାସ୍ତରୀୟ ସଭାପତି କୁହାଯାଉଛି। ତେଣୁ ଯେତେବେଳେ ଏହି ପ୍ରଶ୍ନ ଉଠୁଛି ସେତେବେଳେ ସେ କେଉଁଠି ନା କେଉଁଠି ସ୍ୱୀକାର କରୁଛନ୍ତି ଯେ ଯେଉଁ ଅଫିସରମାନେ ତାଙ୍କ ଇଙ୍ଗିତରେ କାର୍ଯ୍ୟ ନ କରିବେ ଅର୍ଥାତ୍ ତାଙ୍କ ଅଙ୍ଗୁଳି ତାଙ୍କ ଗୋଟି ଚାଳନାରେ କାର୍ଯ୍ୟ ନ କରିବେ ତାଙ୍କୁ ଅନ୍ୟତ୍ର ବଦଳି କରାଯିବ। ତେବେ ଏଠି ପ୍ରଶ୍ନ ଉଠୁଛି ମୋଟୁ କାହିଁକି କହିଲେ? ଯଦି ମାଲକାନଗିରି ଜିଲ୍ଲାର ଗୋଟେ ଅନୁନ୍ନତ ଅଞ୍ଚଳ ମୋଟୁ, ଯଦି ମୋଟୁ ଅଞ୍ଚଳରେ ଯେଉଁମାନେ କାମ କରୁଛନ୍ତି ଏହି କଥା ଦ୍ୱାରା ସେମାନଙ୍କର ମନୋବଳ ଭାଙ୍ଗିଯିବନି କି? ଏହାକୁ ନେଇ ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଆପଣ ଯେଉଁ କଥା କହୁଛନ୍ତି ଆଉ ବ୍ୟୋମକେଶ ବାବୁ ଯେଉଁ କଥା କହୁଛନ୍ତି, ଆମେ ନିର୍ବାଚିତ ପ୍ରତିନିଧି, ଆମେ ଲୋକଙ୍କ ପାଇଁ ଲଢ଼ିବୁ, ଲୋକଙ୍କ କଥା କହିବୁ, କିନ୍ତୁ ଏ ଲୋକଙ୍କ ପ୍ରସଙ୍ଗ ନୁହଁ। କାହିଁକି ନୁହଁ? ସେ ଅଡ଼ିଓ ହିଁ ବୟାନ କରୁଛି, ସେ ଅଡ଼ିଓ ହିଁ ସତ କହୁଛି। ଟିକେ ଚଲାନ୍ତୁ ଯେ ପଲିଟିକାଲ ପ୍ରୋବ୍ଲେମକୁ ନେଇକି କ'ଣ କହିଥିଲେ ବ୍ୟୋମକେଶ ରାୟ, ଅଡ଼ିଓରେ ଟିକେ ଶୁଣେଇ ଦିଅନ୍ତୁ, ତାପରେ ମୁଁ ଆସିବି, ଟିକେ ଶୁଣେଇ ଦିଅନ୍ତୁ। ତମେ ଜାଣିଛ ଏଠି ପଲିଟିକାଲ ପ୍ରୋବ୍ଲେମ କୋଉଠି କ'ଣ ହଉଛି, ବୁଝିଲ ନାଇଁ? ହଁ ସାର୍, ତମେ ତାକୁ ଜାଣିଶୁଣିକି ଏଗ୍ରେଭେଟ ଅଭିଜ୍ଞା କରୁଛ। ତମେ ଜାଣିଛ ଏଠି ପଲିଟିକାଲ ପ୍ରୋବ୍ଲେମ କୋଉଠି କ'ଣ ହଉଛି, ବୁଝିଲ ନାଇଁ? ହଁ ସାର୍, ତମେ ତାକୁ ଜାଣିଶୁଣିକି ଏଗ୍ରେଭେଟ ଅଭିଜ୍ଞା କରୁଛ। ତମେ ଜାଣିଛ ଏଠି ପଲିଟିକାଲ ପ୍ରୋବ୍ଲେମ କୋଉଠି କ'ଣ ହଉଛି, ବୁଝିଲ ନାଇଁ? ହଁ ସାର୍, ତମେ ତାକୁ ଜାଣିଶୁଣିକି ଏଗ୍ରେଭେଟ ଅଭିଜ୍ଞା କରୁଛ। ତମେ ଜାଣିଛ ଏଠି ପଲିଟିକାଲ ପ୍ରୋବ୍ଲେମ କୋଉଠି କ'ଣ ହଉଛି, ବୁଝିଲ ନାଇଁ? ହଁ ସାର୍, ଯେ ଏଠି ପଲିଟିକାଲ ପ୍ରୋବ୍ଲେମ କ'ଣ ଅଛି ତମେ ଜାଣି ଶୁଣିକି ଆଗ୍ରାଭେଟ କରୁଛ। ବ୍ୟୋମକେଶ ବାବୁ, ଟିକେ ଆପଣ ତ PhD କରିଛନ୍ତି, ଟିକେ ସରଳ ଭାଷାରେ ୟାର ଅର୍ଥଟା ବୁଝେଇ ଦେବେ କି? ଆପଣ ଯଦି ଲୋକଙ୍କ ପାଇଁ ଫାଇଟ୍ କରୁଥିଲେ, ସିଏ ଯଦି କରପ୍ଟ ଅଫିସର, ତାଙ୍କ ନାଁରେ ଯଦି ଦୁର୍ନୀତି ଅଭିଯୋଗ ଆସିଛି, ସିଏ ଯଦି 24 ଘଣ୍ଟା ମଦ ପିଇକି ରହୁଛନ୍ତି, ତାହେଲେ ଆପଣ କାହିଁକି କହିଲେ ଯେ ପଲିଟିକାଲ ପ୍ରୋବ୍ଲେମ କ'ଣ ଅଛି ଆଉ ତୁମେ ତାକୁ ଅଧିକ ଆଗ୍ରାଭେଟ କରୁଛ? ୟାର ମାନେ ଟିକେ ରାଜ୍ୟବାସୀଙ୍କୁ ବୁଝେଇ ଦିଅନ୍ତୁ, ଟିକେ ଚାନ୍ଦବାଲିବାସୀଙ୍କୁ ଆପଣ ବୁଝେଇ ଦିଅନ୍ତୁ। ବ୍ୟୋମକେଶ ବାବୁ, ଆପଣ ଟିକେ ବୁଝେଇ ଦିଅନ୍ତୁ। ଆପଣ କହୁଛନ୍ତି ଯେ ସିଏ ମୋତେ ଯେଉଁଭଳି ବ୍ୟବହାର କଲେ ସିଏ ତ କିଛି ଖରାପ ବ୍ୟବହାର କରୁନାହାନ୍ତି, ସିଏ ତ କହୁଛନ୍ତି ମୋଷ୍ଟ ୱେଲକମ୍ ବୋଲି, ସିଏ ତ କିଛି ଖରାପ ବ୍ୟବହାର କରିନାହାନ୍ତି। ଆପଣ ତାଙ୍କୁ ତୁ ତା ରେରା କରିକି ଗାଳି କରିବେ? ଇଏ କେଉଁ ମାନୁଆଲରେ ଲେଖା ହେଇଛି ଯେ ବିଧାୟକମାନେ ତାଙ୍କର ଅଫିସରମାନେ ତାଙ୍କ ଅଣ୍ଡରରେ ରହିବେ ବୋଲି ଇଏ ଗାଳି କରିବେ? ଏବେ ଶୁଣି ନିଅନ୍ତୁ ଭାଗିରଥୀ ସେଠି କ'ଣ କହିଛନ୍ତି, ତାପରେ ମୁଁ ଶିବାନଙ୍କ ପାଖକୁ ଆସିବି। ଭାଗିରଥୀ ସେଠିଙ୍କ ବାଇନ ଚଲାନ୍ତୁ।
ଯେଉଁ ଅଡ଼ିଓ ପ୍ରସଙ୍ଗ ହେଉଛି ତାକୁ ତର୍ଜମା କରାଯାଉ, ତର୍ଜମା କରାଗଲା ପରେ ବିଧାନସଭାରେ ଉଠେଇବେ କି କ'ଣ କରିବେ। କିନ୍ତୁ ଆମେ ଯେଉଁ ବିଧାୟକ ଏହାଦ୍ୱାରା ଯେଉଁ ବିରୋଧୀବାଲା ସବୁ ପାଟିତୁଣ୍ଡ କଲେ, ବିରୋଧୀ ଦଳ ନେତା ସମସ୍ତ ଯେଉଁ ପାଟିତୁଣ୍ଡ କଲେ, ଏହାଦ୍ୱାରା ବିଧାୟକମାନଙ୍କର ମନୋବଳକୁ ଦୁର୍ବଳ କରିଦିଆଯାଉଛି। ଆଉ ଆଗାମୀ ଦିନରେ ବିଧାୟକମାନେ କିଛି କହିପାରିବେନି, କଲେକ୍ଟରକୁ କହିପାରିବେନି, ବିଡ଼ିଓଙ୍କୁ କହିପାରିବେନି, ତହସିଲଦାରକୁ କହିପାରିବେନି। ଆମେ ତ ଆମ ନିଜ ପାଇଁ କହୁନୁ, ଆମେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହେଇଛୁ, ଯେତେବେଳେ ଲୋକଙ୍କ ପାଇଁ ବି ଆମେ ନିଶ୍ଚୟ ପୋଲିସିଂ କହିବୁ। ତେଣୁ ଯେଉଁ ପୋଲିସ ଅଫିସର କି ଯେଉଁ ଅଫିସରମାନେ ଏସବୁ ରେକର୍ଡ଼ିଂ କରିକି ଅଛି, ତାଙ୍କ ନାଁରେ ସ୍ୱାଧିକାର ଭଙ୍ଗ ପ୍ରସ୍ତାବ ଅଣାଯାଉ, ତାଙ୍କୁ ଡକାଯାଉ, କିନ୍ତୁ ବିଧାୟକମାନଙ୍କର ମନୋବଳକୁ ଆଉ ଭାଙ୍ଗି ନ ଦିଆଯାଉ। ବାବାରେ ବିଧାୟକ ମନୋବଳ ଭାଙ୍ଗି ଯାଉଛି ବିଧାୟକଙ୍କର, କିନ୍ତୁ ସେ ପୋଲିସ ଯେ ସୁରକ୍ଷାରେ ଅଛି, ଯେ ଆଇନ ଶୃଙ୍ଖଳା ପାଇଁ ଅଛି, ତା ମନୋବଳ ଭାଙ୍ଗୁନି। ଆପଣ ତାକୁ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିବେ, ତୁତା କରିବେ, ତାଙ୍କର ମାନ ସମ୍ମାନ ଏଇଥିପାଇଁ ନାହିଁ ଯେ ସେ ଜଣେ ଏଏସ୍ଆଇ, ସେଇଥିପାଇଁ ତାଙ୍କର ମାନ ସମ୍ମାନ ନାହିଁ। ଆପଣ କହିବେ ଯେ ଆମର ଭାଙ୍ଗି ଯାଉଛି ମନୋବଳ, ଭାଙ୍ଗିଗଲା ଆପଣଙ୍କର ଭାଗିରଥି ବାବୁ, ଆପଣଙ୍କ ମନୋବଳ ଭାଙ୍ଗିଗଲା, ବିଧାୟକମାନଙ୍କର ମନୋବଳ ଭାଙ୍ଗିଗଲା, କିନ୍ତୁ ଯାହାକୁ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ ହେଲା ତା ମନୋବଳ ଭାଙ୍ଗୁନି। ଆପଣ କହୁଛନ୍ତି ସ୍ୱାଧିକାର ଆଣିବେ, ରେକର୍ଡ଼ିଂକୁ ବ୍ୟାନ୍ କରିଦେଉନାହାନ୍ତି, ବ୍ୟାନ୍ କରିଦିଅନ୍ତୁ, ପ୍ରସ୍ତାବ ଆଣନ୍ତୁ ବିଧାନସଭାରେ, ବ୍ୟାନ୍ କରିଦିଅନ୍ତୁ ରେକର୍ଡ଼ିଂକୁ। ଆଜି ଶୋଧିଲେ, ଆଜି ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କଲେ, କାଲି ଯାଇକି ବାଡ଼େଇବେ, ଆଉ କହିବେ ଆମେ ଲୋକଙ୍କ ପାଇଁ କାମ କରୁଛୁ। ମୁଁ ତ ଦେଖେଇଲି ଅଡ଼ିଓରେ, ବ୍ୟୋମକେଶ ରାୟ କହୁଛନ୍ତି ଗୁରୁବାବୁଙ୍କୁ, ଯିଏ ଏଏସ୍ଆଇ, ତାଙ୍କୁ କହୁଛନ୍ତି ଯେ ପଲିଟିକାଲ ପ୍ରୋବ୍ଲେମକୁ ତୁମେ ଜାଣିଛ, କାହିଁକି ତାକୁ ଆଗ୍ରାଭେଟ୍ କରୁଛ, ଆଉ ୟାକୁ ନେଇକି ସେ କ'ଣ କହିଛନ୍ତି, ଏହା କଲେ ତୁମ ଏଜେଣ୍ଟ ନ ସାଜିଲେ ତୁମେ କହିବ କ'ଣ ମନୋବଳ ଭାଙ୍ଗି ଯାଉଛି। ଶିବାନନ୍ଦ, ଇଏ ଆଶ୍ଚର୍ଯ୍ୟଜନକ ବୟାନ ଯେ ବିଧାୟକଙ୍କ ମନୋବଳ ଭାଙ୍ଗି ଯାଉଛି, ଆଉ ସେ ଏଏସ୍ଆଇଙ୍କ ବିରୋଧରେ ସ୍ୱାଧିକାର ଆସୁ, କିନ୍ତୁ ଯେଉଁ ପୁଲିସ ବାଲା ଗାଳି ଛା ଶୁଣୁଛି, ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରାଯାଉଛି, ତାର କିଛି ମାନ ସମ୍ମାନ ନାହିଁ। ଦେଖନ୍ତୁ, ଗୋଟେ ଏଏସ୍ଆଇ ଜଣେ ତଳସ୍ତରର ପୋଲିସ କର୍ମଚାରୀ, ଯେପରି ଭାବେ ତାଙ୍କ ଉପରେ ମଧ୍ୟ ଅଛନ୍ତି ଏସ୍ପି ଅଛନ୍ତି, ଡିଜି ଅଛନ୍ତି, ସେ କାହିଁକି ତାଙ୍କୁ ଏ ସମ୍ପର୍କରେ ନ ଜଣାଇ ତାଙ୍କ ବିରୋଧରେ କହୁଛନ୍ତି, ନିଶ୍ଚିନ୍ତ ଭାବେ ବଡ଼ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଦ୍ୱିତୀୟ କଥା କୁହାଯାଇପାରିବ, ଯଦି ତାଙ୍କ ବିରୁଦ୍ଧରେ ଦୁର୍ନୀତିର ଅଭିଯୋଗ ଥିଲା, ଯଦି ଭିଜିଲାନ୍ସ ମାମଲା ଥିଲା, ତାହେଲେ ତାଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା। ଅର୍ଥାତ୍ ସିଧାସଳଖ ଏଠୁ ଗୋଟେ ପ୍ରଶ୍ନ ଉଠୁଛି, ଯେଉଁ କଥା କି ଅଫିସରମାନଙ୍କୁ ସିଧାସଳଖ ଭିଜିଲାନ୍ସର ଧମକ ଦେଖାଇ ଏକ ପ୍ରକାର ତାଙ୍କ ଦ୍ୱାରା ଯେପରି ତାଙ୍କ କଥା ମାନିକି ଚଳିବେ, ସେଥିପାଇଁ ତାଙ୍କ ଉପରେ ଏକ ପ୍ରକାର ଚାପ ପକାଯାଉନି କି? ନିଶ୍ଚିନ୍ତ ଭାବେ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ତେବେ ଯେଉଁ କଥା ଆନନ୍ଦପୁରର ବିଧାୟକ ଯିଏ ଅଛନ୍ତି ଭାଗିରଥୀ ସେଠୀ, ଗୃହରେ ନିଶ୍ଚିନ୍ତ ଭାବେ ଉଦ୍ବେଗ ପ୍ରକାଶ କରିବା କଥା, କାରଣ ବିଧାୟକଙ୍କର ମାନେ ଯେତେବେଳେ ଲୋକପ୍ରତିନିଧି, ନିଶ୍ଚିନ୍ତ ଭାବେ ସେ ଜନତାଙ୍କ ନିକଟରେ ମଧ୍ୟ ଉତ୍ତରଦାୟୀ, ତେଣୁ ଜନତାଙ୍କ ନିକଟରେ କିପରି କାର୍ଯ୍ୟ କରିବେ ସେଥିପାଇଁ ମଧ୍ୟ ସେ ପ୍ରସଙ୍ଗ ଉଠାଇଛନ୍ତି। କିନ୍ତୁ ଏଠି ପ୍ରସଙ୍ଗ ଉଠୁଛି, ଯେତେବେଳେ ବିରୋଧୀ ଦଳର ସଦସ୍ୟମାନେ ସବୁବେଳେ ଅଭିଯୋଗ କରିଥାନ୍ତି, ରାଜ୍ୟରେ ଅଫିସର ରାଜ ଚାଲିଛି, ଅଫିସରମାନେ କାର୍ଯ୍ୟ କରୁଛନ୍ତି, ମନ୍ତ୍ରୀଙ୍କୁ ଅଣଦେଖା କରାଯାଉଛି, ମନ୍ତ୍ରୀଙ୍କ ଯେପରି ଭାବେ ଗୁରୁତ୍ୱ ଦିଆଯିବା କଥା ଦିଆଯାଉନାହିଁ, ବିଧାୟକମାନଙ୍କୁ ଯେପରି ଗୁରୁତ୍ୱ ଦିଆଯିବା କଥା ଦିଆଯାଉନାହିଁ, ବିଧାୟକମାନେ ଯେଉଁ ଚିଠି ଲେଖୁଛନ୍ତି ଅଫିସରମାନେ ମଧ୍ୟ ତା'ର ଉତ୍ତର ଦେଉନାହାନ୍ତି, ଏହି କଥା ବାରମ୍ବାର ବିଧାନସଭାରେ ମଧ୍ୟ ଉଠିଛି, ଏହାକୁ ନେଇ ତର୍କ ବିତର୍କ ମଧ୍ୟ ସୃଷ୍ଟି ହୋଇଛି। ଗୋଟିଏ କଥା କୁହାଯାଇପାରିବ, ଯେତେବେଳେ ପୂର୍ବରୁ ମଧ୍ୟ ଏ ନେଇ ବାରମ୍ବାର ଅଭିଯୋଗ ଆସୁଥିଲା, ସେତେବେଳେ ସରକାର କାହିଁକି ଏହାକୁ ଗୁରୁତ୍ୱର ସହିତ ଗ୍ରହଣ କରୁନାହାନ୍ତି? ତେବେ ଯେଉଁ କଥା ଆଜି ବ୍ୟୋମକେଶ ରାୟ ସିଧାସଳଖ ବିବାଦକୁ ଆସିଛନ୍ତି, ଆପଣ ମଧ୍ୟ ଶୁଣୁଛନ୍ତି, ସାରା ଓଡ଼ିଶା ଶୁଣୁଛି, ଯେତେବେଳେ ଗୋଟିଏ କଥା କହୁଛନ୍ତି, ଗୁରୁବାବୁ ଆପଣଙ୍କ ମୋବାଇଲରେ ରେକର୍ଡ଼ିଂ ହେଉଛି କି? ଅର୍ଥାତ୍ ତାଙ୍କର କେଉଁଠି ନା କେଉଁଠି ଗୋଟେ ଭୟ ରହିଛି ଯେ କାଳେ ରେକର୍ଡ଼ିଂଟା ବାହାରକୁ ଆସିଯିବ। ଆଜି ଯେଉଁ କଥାକୁ ନେଇ ବ୍ୟୋମକେଶ ରାୟ ଭୟ କରୁଥିଲେ, ସେହି କଥାଟି ଆଜି ସିଧାସଳଖ ଜନମାନସକୁ ଚାଲି ଆସିଛି। ଯଦି ତାଙ୍କ ମନରେ ଭୟ ନଥାନ୍ତା, ଯେ ରେକର୍ଡ଼ିଂର ଡର ନଥାନ୍ତା, ସେ ହୁଏତ ଏହି ପ୍ରଶ୍ନ ପଚାରିନଥାନ୍ତେ। ତେବେ ଯେତେବେଳେ ସେ ରେକର୍ଡ଼ିଂ ହେବାର କଥା ଜାଣିପାରୁଛନ୍ତି, କାଳେ ହୁଏତ ଯେତେବେଳେ ଗାଳି କରିଦେଇ ସାରିଛନ୍ତି, ସେତେବେଳେ କ'ଣ କରିବେ? ସେଥିପାଇଁ ନିଜକୁ ବଞ୍ଚିବା ପାଇଁ ସେ ଯେଉଁ ଚେଷ୍ଟା କରିଛନ୍ତି ଏବଂ ନିଜକୁ ବଞ୍ଚାଇବା ପାଇଁ ସେଠି ସାଧାରଣ ଜନତାଙ୍କ କଥା କହିଛନ୍ତି, କିନ୍ତୁ ପ୍ରଥମରୁ ସେ ଗାଳି କରିଛନ୍ତି ଏବଂ ଦ୍ୱିତୀୟରେ ସାଧାରଣ ଜନତାଙ୍କ କଥା କହିଛନ୍ତି, କିନ୍ତୁ ସେ ଯେଉଁ ଅଶ୍ଳୀଳ ଭାଷାରେ ଗାଳିଗୁଳଜ କରିଛନ୍ତି, ଏହାକୁ ତ ବଜାଇବା ଆମ ପକ୍ଷେ ସମ୍ଭବପର ନୁହଁ, କିନ୍ତୁ କିଏ କେଉଁ କଥା କହିବ ସେଥିରେ ଆମେ କିଛି କହିବାର ନାହିଁ। ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଆମେ ମଧ୍ୟ ସରକାରଙ୍କ ପକ୍ଷରେ ଯେପରି ଆମେ ମତ ଉପସ୍ଥାପନ କରିବା କଥା କରୁଛୁ, କାରଣ ଜଣେ ଯେଉଁ କଥା କହୁଛନ୍ତି ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ, ଯେଉଁମାନେ ଅଭିଯୋଗ ଆଣୁଛନ୍ତି, କାଣ୍ଟ ଛାଣ୍ଟ କରୁଛୁ, ସେମାନେ ଉତ୍ତର ଦିଅନ୍ତୁ ଯେ ବ୍ୟୋମକେଶ ରାୟ
ଏ ୱାର୍ଡ କହିଛନ୍ତି ନା ନାହିଁ ମୋଟୁ ବଦଳି କରିଦେବି କୋରାପୁଟର ମୋଟୁ, ଏକଥା କହିଛନ୍ତି ନା ନାହିଁ ଯେ ଡିଜିପି ପାଖରେ ବସିବି, ଡିଜିପିଙ୍କ ପାଖରେ ତତେ ମୋଡ଼ିକି ଫୋପାଡ଼ି ଦେବି, ଏ କ'ଣ କାଞ୍ଛାଣ୍ଟ? ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଛନ୍ତି ନା ନାହିଁ? ସେ ଭାଷା ଯାହା ପ୍ରୟୋଗ କରିଛନ୍ତି ଜଣେ ପୁଲିସବାଲାଙ୍କୁ, ଇଏ ଜଣେ ଜନପ୍ରତିନିଧି ବିଧାୟକଙ୍କ ଠାରୁ କଦାପି ଏକ୍ସପେକ୍ଟ କରାଯାଏନି। ଶୁଣିପାରିବେ ଆପଣ ଯେଉଁମାନେ ପ୍ରଶ୍ନ ଉଠାଉଛନ୍ତି ସେମାନେ ଶୁଣନ୍ତୁ, ଆଉ ଯଦି ବିଧାୟକ ବ୍ୟୋମକେଶ ରାୟ ଆମକୁ ଇଣ୍ଟରଭ୍ୟୁ ଦିଅନ୍ତୁ, ଆପଣଙ୍କ ପକ୍ଷ ରଖନ୍ତୁ। ଆପଣ ଯଦି କହୁଛନ୍ତି ଆପଣ ରଖୁନାହାନ୍ତି କାହିଁକି, ମୁହଁ ବୁଲେଇକି କାହିଁକି ପଳାଉଛନ୍ତି, କାହିଁକି ଇଣ୍ଟରଭ୍ୟୁ ଦେଉନାହାନ୍ତି? ଏ ପ୍ରଶ୍ନ ଉଠନ୍ତୁ। ଆମେ ଜଗୁଆଳି ମିଡ଼ିଆ ନୁହଁ, ଯେଉଁଟା ସତ ସାମ୍ନାକୁ ଆଣିବୁ। ଆପଣ ଯେଉଁ ଆଲିଗେସନ୍ ଆଣିବା କଥା ଆଣନ୍ତୁ, ଆମେ ତ କହୁଛୁ ଆପଣ ଆସନ୍ତୁ ଇଣ୍ଟରଭ୍ୟୁ ଦିଅନ୍ତୁ, ଆମେ ତ ଓପନ୍ ଅଛୁ, ଆପଣ ଇଣ୍ଟରଭ୍ୟୁ ଦିଅନ୍ତୁ। ନା ଆପଣ ଦେଇପାରିବେନି, ସତ ସାମ୍ନାକୁ ଆସିଯିବ। ଆମେ ଜଗୁଆଳି ମିଡ଼ିଆ ନୁହଁ। ଆପଣ କହିବେ ଯେ ମୋଟୁ ଆଉ ମାଲକାନଗିରି କୋରାପୁଟରୁ ମୋତେ କଲ୍ ଆସିଛି ଯେ ତାକୁ ପଠାନ୍ତୁନି, ତା ମାନେ ପଠାଇବାର ଚାବି କାଠି ଆପଣଙ୍କ ହାତରେ। ଆପଣ ଟ୍ରାନ୍ସଫର୍ କରିବେ, ଆପଣ ପୋଷ୍ଟିଂ କରିବେ, ଆଉ ଆପଣଙ୍କୁ କହିବେ ୟେସ୍ ବସ୍। ଯିଏ ୟେସ୍ ବସ୍ ନ କହିବ ତାକୁ ଆପଣ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବେ, କହିବେ ମୋଟୁକୁ ଫୋପାଡ଼ି ଦେବି, କହିବେ ଡିଜିପିଙ୍କ ପାଖରେ ବସି ଫୋପାଡ଼ି ଦେବି। ଆଉ କହୁଛନ୍ତି ଆପଣ ଏଇଟା ଅଫିସିଆଲ ପ୍ରୋସିଡିଓର, ଏଇଟା ଅଫିସିଆଲ ପ୍ରୋସିଡିଓର କେଉଁଠି ଲେଖା ହେଇଛି, କେଉଁ ମାନୁଆଲରେ ଲେଖା ହେଇଛି ଯେ ଜଣେ ବିଧାୟକ ଜଣେ ପୁଲିସ କର୍ମଚାରୀଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବେ, ଧମକ ଦେବେ, ଆଉ କହିବେ ଟ୍ରାନ୍ସଫର କରିଦେବି ବୋଲି? ଆପଣ କ'ଣ ଡିଜିପିଙ୍କ ଠାରୁ ଉପରେ? ଆପଣ କ'ଣ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଠାରୁ ଉପରେ? ଆପଣଙ୍କ ପାଖରେ ସବୁ ପାୱାର। ଏଇଟା ଇଣ୍ଡିକେଟ୍ କରୁଛି ଯେ ଏଠି ଥାନା ଚାଲୁଛି ଏମାନଙ୍କ କଣ୍ଟ୍ରୋଲରେ, ଆଉ ଏମାନେ ହିଁ ତାଙ୍କର ସର୍ବେ ସର୍ବା, ଯେଉଁମାନେ ଲୋକାଲ ଲିଡର, ବିଧାୟକ ଆଉ ମନ୍ତ୍ରୀ। ଏକଥା ବାରମ୍ବାର ସାମ୍ନାକୁ ଆସୁଛି। ଆଉ ବ୍ୟୋମକେଶ ବାବୁ କାଲି ଯେଉଁ ଇଣ୍ଟରଭ୍ୟୁ ଦେଇଛନ୍ତି ସେଇଟା ତାର ଖୁଲାସା ହେଇଯାଉଛି। ଆଉ ବିଡ଼ମ୍ବନା ଯେ ବିଧାୟକ କହୁଛନ୍ତି ଭାଗିରଥୀ ସେଠୀ ଯେ ଆମ ମନୋବଳ ଭାଙ୍ଗି ଯାଉଛି, ବିଧାୟକଙ୍କ ଯିଏ ଗାଳି କରୁଛି, ଯିଏ ଅଶ୍ଳୀଳ ଭାଷାରେ ଗାଳି କରୁଛି ତା ମନୋବଳ ଭାଙ୍ଗି ଯାଉଛି, କିନ୍ତୁ ଯାହାକୁ ଗାଳି ହେଉଛି ତା ମନୋବଳ ଭାଙ୍ଗୁନି, ତା ବିରୋଧରେ ସ୍ୱାଧିକାର ଭଙ୍ଗ ଆଣିବା ପାଇଁ ବିଧାୟକ ଦାବି କରୁଛନ୍ତି। ୟାଠୁ ବଡ଼ ଲଜ୍ଜାଜନକ କଥା ଆଉ କ'ଣ ହେଇପାରେ? ଏଠି ତ ପୁଲିସ ସଂଘ ରିଆକ୍ଟ କରିବା କଥା, ଏଠି ତ ଏସ୍ପି ରିଆକ୍ଟ କରିବା କଥା। ଏସ୍ପି ପ୍ରକୃତରେ ତାଙ୍କ କର୍ମଚାରୀଙ୍କ ହାତ ଧରିନାହାନ୍ତି, ବିଧାୟକଙ୍କ ହାତ ଧରିଛନ୍ତି, କାରଣ ଇଏ ଶାସକ ଦଳର ବିଧାୟକ ଆଉ ତାଙ୍କ କବ୍ଜାରେ ପୁଲିସ। ଶିବାନନ୍ଦ ଶେଷ ରିଆକ୍ସନ ହେବା ପାଇଁ ଚାହିଁବି? ଦେଖନ୍ତୁ, ନିଶ୍ଚିନ୍ତ ଭାବେ ଏଇଠି ଗୋଟିଏ କଥା କହିପାରିବା, ଯେଉଁ କଥା କୁହାଯାଉଛନ୍ତି ଆପଣ ଯେଉଁ ପ୍ରସଙ୍ଗ ଉଠାଇଲେ ନିଶ୍ଚିନ୍ତ ଭାବେ ଗୁରୁତର ପ୍ରସଙ୍ଗ, କାରଣ ଯେତେବେଳେ ଜଣେ ପୋଲିସର ଏଏସ୍ଆଇଙ୍କୁ ଏପରି ବ୍ୟବହାର କରାଯାଉଛି ତାହେଲେ ପୋଲିସ ସଂଘ କ'ଣ କରୁଛି? ପୋଲିସ ହବିଲଦାର ସଂଘ ଯେଉଁ ଅଛି ନିଶ୍ଚିନ୍ତ ଭାବେ ମୁହଁ ଖୋଲିବାର ଆବଶ୍ୟକତା ରହିଛି। ଯିଏକି ଅଛନ୍ତି ସ୍ଥାନୀୟ ଏସ୍ପି ଯିଏ ଅଛନ୍ତି ସିଏ ମଧ୍ୟ ଯେହେତୁ ଜଣେ କର୍ତ୍ତବ୍ୟରତ ପୋଲିସ ଅଧିକାରୀଙ୍କୁ ଏପରି ଧମକ ଚମକ ଦେଇଛନ୍ତି, ତେଣୁ ତାଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହେବାର ଆବଶ୍ୟକତା ରହିଛି, ଏନେଇ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଗୃହ ବିଭାଗ ମଧ୍ୟ ଏଥିନେଇ ତାଙ୍କର ପକ୍ଷ ରଖିବାର ଆବଶ୍ୟକତା ଅଛି, କାରଣ ଯେପରି ଭାବେ ସେ କହୁଛନ୍ତି ଯେ ଯେଉଁ ଲୋକ ବଦଳି ହୋଇକି ଆସିବେ ଏଠିକି ପଠାନ୍ତୁ ନାହିଁ, ଅର୍ଥାତ୍ ମୋଟୁ ଅଞ୍ଚଳର ଲୋକ ତାଙ୍କୁ ଫୋନ୍ କରୁଛନ୍ତି, କିନ୍ତୁ ଏଠି ପ୍ରସଙ୍ଗ ଉଠୁଛି କ'ଣ ମୋଟୁ ମାଲକାନଗିରି ଅଞ୍ଚଳର ଲୋକ ପ୍ରତିନିଧି ନାହାନ୍ତି, ସେ ଅଞ୍ଚଳର ଲୋକମାନେ ତାଙ୍କୁ ନ ଜଣାଇ ୟାଙ୍କୁ ଜଣାଇଲେ, ଇଏ କ'ଣ ସର୍ବେସର୍ବା ହୋଇଛନ୍ତି ବଦଳିର? ଯାହା ଗୃହ ବିଭାଗର କିଏ ବଦଳିବ, କିଏ କେଉଁଠି ପୋଷ୍ଟିଂ ହେବ, ତାର କ'ଣ ବ୍ୟୋମକେଶ ବାବୁ ସ୍ଥିର କରିବେ? ନିଶ୍ଚିନ୍ତ ଭାବେ ଏହାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହେବା। ଯେତେବେଳେ ଗୋଟିଏ ଅଡ଼ିଓ ଭାଇରାଲ୍ ହୋଇଯାଇଛି, ଗୋଟିଏ ମିଛକୁ ଲୁଚାଇବା ପାଇଁ ସେ 100 ଥର ମିଛ କହିବାକୁ ପ୍ରୟାସ କରୁଛନ୍ତି, କାରଣ ପ୍ରଥମରୁ ଦେଖନ୍ତୁ ଏହି ଘଟଣାକୁ କାଲି ଯିଏ ଅଛନ୍ତି ସରକାର ଦଳର ମୁଖ୍ୟ ଛାଟିଆ ଅଛନ୍ତି ଯିଏ ପ୍ରମିଳା ମଲ୍ଲିକ, ସିଏ ମଧ୍ୟ ଏହି ପ୍ରସଙ୍ଗକୁ ଛୋଟ ଘଟଣା କହିଥିଲେ, କିନ୍ତୁ ଯେତେବେଳେ ଜଣେ ବିଧାୟକ ଏହାକୁ ଛୋଟ ଘଟଣା କହୁଛନ୍ତି ଏବଂ ଏହାକୁ ଆଜି ଭାଗିରଥୀ ସେଠୀ ଗୁରୁତର ସହ ଗ୍ରହଣ କରିବାକୁ କହୁଛନ୍ତି, ତେଣୁ ଏଇଠି କେଉଁଠି ନା କେଉଁଠି ଏହି ପ୍ରସଙ୍ଗକୁ ନେଇ ମଧ୍ୟ ଶାସକ ଦଳରେ ଏକ ପ୍ରକାର ହଲଚଲ ଅବସ୍ଥା ସୃଷ୍ଟି ହୋଇଛି କହିଲେ କିଛି ଭୁଲ ହେବ ନାହିଁ, କାରଣ ସାଧାରଣତଃ ଲୋକମାନଙ୍କର ଦାବି ରହିବ ଲୋକପ୍ରତିନିଧିଙ୍କ ନିକଟରେ, ଯେହେତୁ ସେମାନେ ଭୋଟ ଦେଇ ତାଙ୍କୁ ଜିତାଇଛନ୍ତି ସେମାନଙ୍କ ନିକଟରେ ତାଙ୍କର ଅଭିଯୋଗ ରହିବ, ତେଣୁ ବିଧାୟକମାନେ ଏହାକୁ ନେଇ ସ୍ୱର ଉତ୍ତୋଳନ କରିବାର ଆବଶ୍ୟକତା ରହିଛି। ତେବେ ଯେଉଁ ଅଫିସରମାନେ ସେ ଶାସକ ଦଳର ବିଧାୟକ ହୁଅନ୍ତୁ ବା ବିରୋଧୀ ଦଳର ବିଧାୟକ ହୁଅନ୍ତୁ, ତାଙ୍କର କାର୍ଯ୍ୟ କରୁନାହାନ୍ତି, ତାଙ୍କ ଚିଠିର ଉତ୍ତର ଦେଉନାହାନ୍ତି, ତଳଠୁ ଉପର ପର୍ଯ୍ୟନ୍ତ ଯେଉଁ ଅଫିସରମାନେ ରହିଛନ୍ତି ସେମାନଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯିବାର ଆବଶ୍ୟକତା ରହିଛି। ତେବେ ଯେଉଁ ପ୍ରୋସିଜର ଅଛି, ଯେଉଁ ବ୍ୟବସ୍ଥା ଅଛି, ଯେଉଁ ବିଧି ଅଛି, ସେହି ଅନୁସାରେ କାର୍ଯ୍ୟ କରିବାର ରହିଛି। ଗୋଟିଏ କଥା କୁହାଯାଉଛି ମୋ ସରକାର କଥା କୁହାଯାଉଛି, ଲୋକଙ୍କୁ ସୁଶାସନ ଦେବାର ବ୍ୟବସ୍ଥା କଥା କୁହାଯାଉଛି, କିନ୍ତୁ ତାହା କରାଯାଉନି। ଯଦି ଜଣେ ଏଏସ୍ଆଇ ଅଫିସର ଖରାପ ବ୍ୟବହାର ପ୍ରଦର୍ଶନ କରିଛନ୍ତି ତାହେଲେ ହୁଏତ ଏହାକୁ ଲେଖିକି ସେ ଦେଇପାରିଥାନ୍ତେ ଏସ୍ପିଙ୍କ ନିକଟରେ, ଡିଜିପିଙ୍କ ପାଖରେ ଦେଇପାରିଥାନ୍ତେ, ନହେଲେ ଯିଏ ଅଛନ୍ତି ଗୃହ ବିଭାଗର ମୁଖିଆ ତାଙ୍କୁ ମଧ୍ୟ ଜଣାଇ ପାରିଥାନ୍ତେ।
ତାହା ନକରି ସିଧା ସିଧା ଆଇନକୁ କିପରି ଚାହତକୁ ନେଲେ, ଯେଉଁ ଅଶ୍ଳୀଳ ଭାଷାରେ ସେ ପ୍ରୟୋଗ କରୁଛନ୍ତି ଏବଂ ଯେପରି ଭାଷା ବ୍ୟବହାର କରୁଛନ୍ତି, ଏଇଟା କୌଣସି ସଭ୍ୟ ସମାଜ ପାଇଁ ଗ୍ରହଣୀୟ କି? ଜଣେ ଲୋକ ପ୍ରତିନିଧି, ଲକ୍ଷ ଲକ୍ଷ ଲୋକଙ୍କର ସେ ପ୍ରତିନିଧି, ସେ କିପରି ଭାବେ ଏପରି ଆଚରଣ ଉଚ୍ଚାରଣ ପ୍ରଦର୍ଶନ କରୁଛନ୍ତି, ଯାହା ନିଶ୍ଚିନ୍ତ ଭାବେ ଦୁର୍ଭାଗ୍ୟଜନକ। ଦୁର୍ଗାଶିଷ, ଯେଉଁ କଥା ଆପଣ କହିଲେ, ଗୋଟେ ପ୍ରୋସିଡିଓର ଅଛି। ସପୋଜ୍ ଆପଣ କହୁଛନ୍ତି ଯେ ତାଙ୍କ ନାଁରେ ଦୁର୍ନୀତି ଅଭିଯୋଗ ଥିଲା, ତାଙ୍କ ନାଁରେ ଭିଜିଲାନ୍ସ ରେଡ୍ ହେଇଥିଲା। ଯଦି ହେଇଥିଲା ରେଡ୍, ସେ ଏବେ ବି ତ ଥାନାରେ ଅଛନ୍ତି। ଯଦି ସେ ଦୋଷୀ, ତାହେଲେ ସେ ଥାନାରେ କେମିତି ଅଛନ୍ତି? ଯଦି ତାଙ୍କ ନାଁରେ ଅଭିଯୋଗ ଅଛି, ଆପଣ ଜିଲ୍ଲାପାଳଙ୍କୁ ଜଣେଇଲେନି, ଡିଜିପିଙ୍କୁ ଜଣେଇଲେନି। ଅର୍ଥାତ୍ ଯଦି କେଉଁଠି ଚୋରି ଅଭିଯୋଗ ଆସିବ, ତାହେଲେ ବିଧାୟକ ସାର୍ ଯିବେ ସେଠିକି, ଆଉ ସେଠି ବାଡ଼େଇବେ, କହିବେ ମୁଁ ଲୋକଙ୍କ ପାଇଁ ଅଛି। ଯଦି ଥାନାକୁ ଯିବେ, ବାଡ଼େଇବେ, କହିବେ ମୁଁ ଲୋକଙ୍କ ସହିତ ଅଛି। ତାମାନେ ଆଇନକୁ ନିଜ ହାତକୁ ନେଇଯିବେ। ଇଏ ଇଏ ଅଧିକାର ବିଧାୟକମାନଙ୍କୁ ଦେଲା କିଏ? ମାନେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବ, ସେ ତ କହୁଛନ୍ତି ମୋଷ୍ଟ ୱେଲକମ୍, କ'ଣଟା ଭୁଲ କରିଦେଲେ? ଇଏ ବଡ଼ ପ୍ରସଙ୍ଗ ଏଇଥିପାଇଁ ଯେ ବିଧାୟକମାନଙ୍କର ଶାସକ ଦଳର କବ୍ଜାରେ ଥାନା ରହୁଛି, ଆଉ ଯେଉଁଥିପାଇଁ ସାଧାରଣ ମାଆଟିଏ, ସାଧାରଣ ଲୋକଟିଏ ନ୍ୟାୟ ପାଉନି। ଆଉ ସେଇଥିପାଇଁ ଆମର ଏଇ ପ୍ରସଙ୍ଗ ଥିଲା ଯେ ବଦଳିର ବସ୍ ହେଉଛନ୍ତି ବ୍ୟୋମକେଶ ରାୟ, ଯେଉଁ ଅଡିଓ ଆସିଲା, ଯେଉଁ କାଲି ଇଣ୍ଟରଭ୍ୟୁ ଦେଇଥିଲେ, ଯେ ତାଙ୍କୁ କୋରାପୁଟ ମାଲକାନଗିରିର ଲୋକ କହୁଛନ୍ତି ଯେ ତାଙ୍କୁ ପଠାନ୍ତୁ ନାହିଁ, ଅର୍ଥାତ୍ ପଠାଇବାର ଦାୟିତ୍ୱ ଜିମା ୟାଙ୍କ ହାତରେ। ଆଉ ସେଇଥିପାଇଁ ଏ ପ୍ରସଙ୍ଗ ଥିଲା ବଦଳିର ବସ୍ ବ୍ୟୋମକେଶ ରାୟ ଓରଫ ବାପି ରାୟ। ସମସ୍ୟା ସହିଛି ଅଗଷ୍ଟ ବିଗ୍ ବ୍ରେକିଂକୁ ଏଇଠି ରଖୁଛି। ନମସ୍କାର।